ଫୋକସ୍ ପ୍ଲସ୍ର ଅଗଣୀ ଦର୍ଶକମାନଙ୍କୁ ଆଜି ଦେବ ମାଟି ଦେବ ଭୂମି ଉତ୍ତରାଖଣ୍ଡର ଏହି ପାବନ ଭୂମିରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଦେଖିପାରୁଥିବେ ଆଜି ସିଧାସଳଖ କହିବି ମୋ ସଜେଇ କହିବି ଦେଖେଇବି ଆପଣମାନଙ୍କୁ ମା ଗଙ୍ଗାଙ୍କର ଯେଉଁ ନଦୀ ଏଠି ପ୍ରବାହିତ ହେଉଛି ହଜାର ହଜାର ସଂଖ୍ୟାରେ ଭାରତର ଅନେକ ସ୍ଥାନରୁ ଏଠି ଶ୍ରଦ୍ଧାଳୁମାନେ ଆସି ଏଠି ଉପସ୍ଥିତ ରହିଛନ୍ତି। ଏ ହେଉଛି ସେହି ଦେବ ଭୂମି ଦେବ ମାଟି ଯେଉଁ କହୁଛନ୍ତି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ନଦୀ ଆପଣ ଦେଖିପାରୁଥିବେ ସିଧାସଳଖ ଫୋକସ୍ ପ୍ଲସ୍ର ପ୍ରଥମ ଥର ପାଇଁ ଏହି ଲାଇଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଫୋକସ୍ ପ୍ଲସ୍ର ସେହି ତାଜା ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି ଗଙ୍ଗୋତ୍ରୀ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀରୁ ଆପଣମାନେ ତାର ଲାଇଭ୍ ଦେଖିପାରୁଥିବେ ଏଭଳି ଭାବରେ ଏଠି ଶ୍ରଦ୍ଧାଳୁମାନେ ଆସି ସ୍ନାନ କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇଥାନ୍ତି ସକାଳୁ ଆସି ମା ଗଙ୍ଗାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନ୍ଦିର ରହିଛି ମା ଗଙ୍ଗାଙ୍କୁ ସେଠି ଏଭଳି ଭାବରେ ଲଗାଇଛନ୍ତି। ପାଖାପାଖି ଦୁଇ କିଲୋମିଟର ଅଧିକ ଲମ୍ବା ଲାଇନ୍ ଲାଗିଛି ସକାଳୁ ଲାଇନ୍ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ଦେଖିପାରୁଥିବେ ଆପଣ ଫୋକସ୍ ପ୍ଲସ୍ରେ ଦେଖୁଛି ଆପଣମାନଙ୍କର ଲାଇନ୍ ତାଜା ଭିଜୁଆଲ୍ ଯେଉଁଭଳି ଭାବରେ ଭାବରେ ଏଠି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ସାମ୍ନାରେ ଦେଖିପାରୁଥିବେ ଲେଟିଅର ରହିଛି ଥଣ୍ଡା ପ୍ରବଳ ଥଣ୍ଡା ମଧ୍ୟ ଏଠି ହେଉଛି ପାଖାପାଖି ଦୁଇରୁ ତିନି ଡିଗ୍ରୀ ଯାହା ପାରୁଥିଲେ ଏ ହେଉଛି ଯେଉଁ ମା ଗଙ୍ଗାଙ୍କର ଯେଉଁ ପୀଠସ୍ଥଳୀ ଯେଉଁ ମା ଗଙ୍ଗାଙ୍କର ମନ୍ଦିର ଏବଂ ଯେଉଁ ମା ଗଙ୍ଗା ଯେଉଁ ପ୍ରବାହିତ ହୋଇଛନ୍ତି ତାର ଆମେ କିଛି ତାଜା ଭିଜୁଆଲ୍ ଦେଖାଉଥିଲୁ ଆମେ ଆପଣଙ୍କୁ ଫୋକସ୍ ପ୍ଲସ୍ରେ ତାର ତାଜା ଅପଡେଟ୍ ଆପଣମାନେ ଦେଖିପାରୁଥିଲେ କେଉଁଭଳି ଭାବରେ ଆଜି ସ୍ଥିତି ରହିଛି କେଉଁଭଳି ଭାବରେ ଥଣ୍ଡା ହେଉଛି କିନ୍ତୁ ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସି ଭିଡ଼ ଲଗାଇଛନ୍ତି ମା ଗଙ୍ଗାଙ୍କୁ ଦର୍ଶନ କରୁଛନ୍ତି। ଉତ୍ତରାଖଣ୍ଡରୁ ରଞ୍ଜନ କୁମାର ମହାନ୍ତି ଫୋକସ୍ ପ୍ଲସ୍।